ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଐତିହାସିକ ଟ୍ୟାକ୍ସ ରିଫର୍ମ ବିଲ୍ ଜିଏସ୍ଟି ବିଲ୍କୁ ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। ଆଜି ଓଡ଼ିଶା ବିଧାନସଭା ଜିଏସ୍ଟି ବିଲ୍କୁ ପାସ୍ କରିବା ପରେ ଦରକାର ପଡ଼ୁଥିବା 16 ରାଜ୍ୟର ଅନୁମୋଦନ ମିଳିଯାଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ 16 ରାଜ୍ୟର ବିଧାନସଭାରେ ଏହା ପାସ୍ ହେବାର ଆବଶ୍ୟକତା ଥିଲା। ଓଡ଼ିଶା ବିଧାନସଭାରେ ଏହି ବିଲ୍ ପାସ୍ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଏହାଦ୍ୱାରା କେନ୍ଦ୍ର ଓ ରାଜ୍ୟ ସହିତ ଗ୍ରାହକ, ବ୍ୟବସାୟୀ ଏବଂ ଇଣ୍ଡଷ୍ଟ୍ରି ସମସ୍ତେ ଲାଭବାନ ହୋଇପାରିବେ। ଏପଟେ ରିଲାଏନ୍ସ ଜିଓର ଲଞ୍ଚ ପରେ ମୋବାଇଲ୍ ଏବଂ ଡାଟା ୟୁଜରମାନଙ୍କ ଭିତରେ ଏହାକୁ ନେଇ ଚଞ୍ଚଳତା ପ୍ରକାଶ ପାଇଛି। ରିଲାଏନ୍ସ ଜିଓର ଶସ୍ତା ଅଫର ପରେ ଅନ୍ୟ ଅପରେଟରମାନଙ୍କ ଭିତରେ ମଧ୍ୟ ଛନକା ପଶିଯାଇଛି। ଯେମିତି ପାକିସ୍ତାନ ସରକାର ମୋଦି ସରକାରଙ୍କ ମାଡ଼ରେ ଛାନିଆ ହୋଇପଡ଼ିବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି। କାଶ୍ମୀର ପ୍ରସଙ୍ଗକୁ ଜାତିସଂଘକୁ ନେବା ପାଇଁ ପାକିସ୍ତାନ କରୁଥିବା ଉଦ୍ୟମ ଉପରେ ଆଜି ଭାରତ କଡ଼ା ଜବାବ ଦେଇଛି। ଭାରତ କହିଛି ଯେ ପାକିସ୍ତାନ ଯେତେ ଇଚ୍ଛା ସେତେ ଚିଠି ଜାତିସଂଘକୁ ଲେଖୁ, ଆଉ ଯାହା ଯାହା ବି କରୁ ଭାରତ ପାଇଁ କିଛି ଫରକ ପଡ଼ିବନି। ଜାମ୍ମୁ ଏବଂ କାଶ୍ମୀର ଭାରତର ଏବଂ ଭାରତରେ ହିଁ ରହିବ, ଏକଥା ପାକିସ୍ତାନ ମନେ ରଖିବା ଉଚିତ। ଭାରତ ସରକାର ଏହା ମଧ୍ୟ ସ୍ୱଷ୍ଟ କରିଦେଇଛନ୍ତି ଯେ ଭାରତୀୟ ଅଞ୍ଚଳ ଭିତରେ ଚୀନ ପାକିସ୍ତାନ ଇକୋନୋମିକ କରିଡର ଯିବାକୁ କେବେ ବି ଅନୁମତି ଦିଆଯିବ ନାହିଁ। କାରଣ ପାକ୍ ଅଧିକୃତ କାଶ୍ମୀର ଭାରତର, ଯାହାକୁ ପାକିସ୍ତାନ ବେଆଇନ ଭାବେ ଅଧିକୃତ କରି ରଖିଛି। ଏସବୁ ଖବର ଭିତରେ ରାହୁଲ ଗାନ୍ଧୀଙ୍କୁ ନେଇ ଏକ ଖବର ବି ଚର୍ଚ୍ଚାରେ ଅଛି। ମହାତ୍ମା ଗାନ୍ଧୀଙ୍କୁ ଆର୍ଏସ୍ଏସ୍ ହତ୍ୟା କରିଥିବା ସମ୍ପର୍କିତ ମନ୍ତବ୍ୟକୁ ନେଇ ଚାଲିଥିବା କେସ୍ ପୁଣି ଆଉ ଏକ ମୋଡ଼ ନେଇଛି। କିଛିଦିନ ତଳେ ରାହୁଲ ନିଜେ ଏହି ଘଟଣାରେ ନିଜର ମନ୍ତବ୍ୟକୁ ପ୍ରତ୍ୟାହାର କରିବାକୁ ଚାହିଁଥିଲେ, ହେଲେ ଆଜି ସ୍ପଷ୍ଟ କରିଛନ୍ତି ଯେ ସେ ତାଙ୍କ ପୂର୍ବ କଥାରେ କାଏମ ଅଛନ୍ତି। ଦରକାର ପଡ଼ିଲେ କୋର୍ଟରେ ଟ୍ରାଏଲ୍କୁ ସାମ୍ନା କରିବେ। ଏସବୁ ଖବର ଭିତରେ ଭାରତୀୟ ରାଜନୀତିରେ ଲାଗିଥିବା ଆଉ ଏକ କଳଙ୍କ ଦେଶ ସାରା ଚର୍ଚ୍ଚାରେ ଅଛି। ଦିଲ୍ଲୀ ସରକାରରେ ଥିବା ଜଣେ ମନ୍ତ୍ରୀ ସେକ୍ସ ସ୍କାଣ୍ଡାଲରେ ଫସିବା ପରେ ତାଙ୍କୁ ନେଇ ଚାଲିଥିବା ବାଦ ବିବାଦରେ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ଆସିବାରେ ଲାଗିଛି। ଯାହା ବି ଟ୍ୱିଷ୍ଟ ଆସୁନା କାହିଁକି, କେଜରିୱାଲ ସରକାରଙ୍କର ଏହି ମନ୍ତ୍ରୀ ସିଧା ସିଧା ଏହି ସ୍କାଣ୍ଡାଲରେ ଧରାପଡ଼ିଯାଇଛନ୍ତି। ହେଲେ ଧରାପଡ଼ିବା ପରେ ତାଙ୍କ ସଫେଇରେ ନିଜକୁ ବାଲ୍ମିକୀଙ୍କ ବଂଶଧର ବୋଲି କହି ଘଟଣାକୁ ଆଉ ଏକ ମୋଡ଼ ଦେବାକୁ ଚାହିଁଛନ୍ତି। ହେଲେ ଆଜିର ବଡ଼ ଖବରରେ ଆମ ପ୍ରଶ୍ନ ତାଙ୍କ ସଫେଇକୁ ନେଇ ନୁହେଁ। ଆମ ପ୍ରଶ୍ନ ହେଉଛି, କ'ଣ ଚାଲିଛି ଭାରତୀୟ ରାଜନୀତିରେ? ଯେଉଁ ବ୍ୟକ୍ତି ନିଜକୁ ସାଧାରଣ ଲୋକଙ୍କ ମସିହା ବୋଲି କହି ରାଜନୀତିକୁ ଆସିଥିଲେ, ସେହି ବ୍ୟକ୍ତି ମାନେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ସିଡି 15 ଦିନ ତଳେ ପାଇଥିଲେ, ହେଲେ ଆକ୍ସନ ନେଇନଥିଲେ କାହିଁକି? ଆଜିର ବଡ଼ ଖବରରେ ଏହି ମନ୍ତ୍ରୀଜୀ ଏବଂ ଇତିହାସରୁ ଖୋଜି ବାହାର କରିଥିବା ଆଉ କିଛି ମନ୍ତ୍ରୀଜୀଙ୍କ ଏଭଳି କଳାକାରନାମା ସମ୍ପର୍କରେ ଆଲୋଚନା କରିବା। ଏଥର ଚାଲନ୍ତୁ ଯିବା ଖବର ଭିତରକୁ। ଆମର ନେତା କେମିତି ହେବା ଦରକାର? ଜଣେ ନେତାର ଆଚରଣ ଆଉ ଉଚ୍ଚାରଣ କ'ଣ ହେବା ଉଚିତ? ରାଜନୀତିରେ ନେତାଙ୍କ ନୈତିକତା ବିଷୟରେ ଆମେ ଆଗରୁ ଅନେକ ଥର ଆଲୋଚନା କରିଛେ। ଆଜି ପୁଣି ଥରେ ଜଣେ ନେତାଙ୍କ ବିଷୟରେ ଚର୍ଚ୍ଚା କରିବାକୁ ଚାହିଁବୁ। ଏଥିପାଇଁ ଚାହିଁବୁ, ଯେତେବେଳେ ଗୋଟିଏ ସାଧାରଣ ଲୋକଙ୍କ ଦଳର ସରକାର, ଯାହା ସାଧାରଣ ଜନତାଙ୍କ ଭରସା ଜିତିବାରେ ସଫଳ ହୋଇପାରିଛି, ସେହି ସରକାରର ଜଣେ ମନ୍ତ୍ରୀଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ, ମାନେ ଆମ ଆଦମୀ ପାର୍ଟି ସରକାରର ଜଣେ ମନ୍ତ୍ରୀଙ୍କ ବିରୋଧରେ ଆସିଛି ଆପତ୍ତିଜନକ ଭିଡ଼ିଓ ସିଡି, ଯାହାକୁ ନେଇ ସାରା ଦେଶରେ ଗଲାକାଲିଠାରୁ ଆଜି ପର୍ଯ୍ୟନ୍ତ ଲମ୍ବିଛି ଚର୍ଚ୍ଚା। ଏ ବିଷୟରେ ଆଗକୁ ତ କଥା ହେବା, ପ୍ରଥମେ ଆସନ୍ତୁ ଦେଖିବା ଯାହାଙ୍କ ଉପରେ ଏତେ ବଡ଼ ଅଭିଯୋଗ ଆସିଛି ସେ କ'ଣ କହୁଛନ୍ତି। ये षड्यंत्र इसलिए था कि मैंने बाबा साहब की प्रतिमा अपने घर में स्थापित की, ताकि अगर कोई भी आएगा तो यहां दलित आएगा। और ये षड्यंत्र इसलिए है कि दलितों में भी महादलित वाल्मीकि। लेकिन मैं अपनी कौम को बताना चाहता हूं कि मैं आपके उस परिवार का सदस्य हूं जिसने माता सीता को अपने आश्रम में रखा वाल्मीकि भगवान ने, और उन पे भी लाछन लगाया गया, उन्होंने भी अग्नि परीक्षा देनी पड़ेगी। मैं तो हर परीक्षा के लिए तैयार हूं, अग्नि परीक्षा के लिए तैयार हूं, लेकिन तथ्यों की जांच होनी चाहिए। ये जांच का विषय है, आप बिना जांच के किसी को कुछ नहीं कह सकते। और मैं क्योंकि वाल्मीकि समाज से हूं, वाल्मीकि समाज का कभी कोई मंत्री नहीं रहा यहां पर, मैं समाज का काम कर रहा था, मैं दलित समुदाय का एक चेहरा बन रहा था धीरे धीरे, जो किसी भी पार्टी में आज बिल्कुल नहीं है। ये मुझे फंसाया गया है। किसान भी वाल्मीकि आप जज थोड़ी हो सर, नहीं जज नहीं, आप जज नहीं हो वाल्मीकि समाज, आप जज नहीं, मैं वाल्मीकि समाज से हूं इसलिए नाम ले रहा हूं, आप जज नहीं है। ऑथेंटिसिटी चेक कीजिए, इसकी जांच का विषय है। ଏହି ନେତା କିଏ ଆପଣ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହୁଁଥିବେ। ଏହି ନେତା ହେଉଛନ୍ତି ଦିଲ୍ଲୀର ଜଣେ ମନ୍ତ୍ରୀ ଏବଂ ତାଙ୍କ ବିଷୟରେ ଆଲୋଚନା କରିବା। ଇଏ ହେଉଛନ୍ତି ସନ୍ଦୀପ କୁମାର, ଦିଲ୍ଲୀର ଆପ୍ ସରକାରର ଜଣେ ମନ୍ତ୍ରୀ, ଦିଲ୍ଲୀର ପୂର୍ବତନ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଥିଲେ ସେ। ତାଙ୍କ ଉପରେ ଅଭିଯୋଗ ଆସିଛି ଘରଦ୍ୱାରେ ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଲଗାଇଛନ୍ତି ବୋଲି ସେ କହୁଛନ୍ତି, ନିଜକୁ ମହର୍ଷି ବାଲ୍ମୀକିଙ୍କ ବଂଶଧର ବୋଲି ଦାବି କରୁଛନ୍ତି।
ଏବଂ ସେ ଏହା ମଧ୍ୟ କହୁଛନ୍ତି ଦଳିତ ବୋଲି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚାଯାଇଛି। ତାଙ୍କର ଅଭିଯୋଗ ମଧ୍ୟ ଏହା ରହିଛି, ମାତା ସୀତାଙ୍କ ଭଳି ସେ ମଧ୍ୟ ଅଗ୍ନି ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛନ୍ତି। ତାଙ୍କର କହିବାର କଥା, ଦେଶର ଇତିହାସ କୁଆଡ଼େ ୟାଙ୍କର ବଳିଦାନର କଥା କହୁଛି, ସେ କଥା ମଧ୍ୟ ଜୋର ଦେଇକି କହୁଛନ୍ତି, ନିଜକୁ ଏକଲବ୍ୟଙ୍କ ସହ ତୁଳନା କରୁଛନ୍ତି ସନ୍ଦୀପ କୁମାର। ଇଏ ହେଉଛନ୍ତି ସନ୍ଦୀପ କୁମାର, ଯାହାଙ୍କ ଉପରେ ଏହି ନେତାଙ୍କ କାରନାମାକୁ ନେଇ ଜୋର ଧରିଛି ସାରା ଦେଶରେ ଚର୍ଚ୍ଚା। ଚର୍ଚ୍ଚା ଏଇଥିପାଇଁ ଲମ୍ବିଛି କାହିଁକିନା ଜଣେ ମନ୍ତ୍ରୀ ପୁଣି ମହିଳା ଓ ଶିଶୁ ବିକାଶର ବିଭାଗର ମନ୍ତ୍ରୀ, ସେ ପୁଣି ମହିଳାଙ୍କ ସହ ସେକ୍ସ ସ୍କାଣ୍ଡାଲରେ ଫସିଛନ୍ତି। ଫସିଲେ ତ ଫସିଲେ, ପୁଣି ଦଳିତ କାର୍ଡ ଖେଳି ଏଥିରୁ ଖସିବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି କ'ଣ ନା ତାଙ୍କ ବିରୋଧରେ କୁଆଡ଼େ ଷଡ଼ଯନ୍ତ୍ର ହୋଇଛି, ତାଙ୍କର ଏଭଳି କଥାକୁ କିନ୍ତୁ ବିଶ୍ୱାସ କରୁନାହାନ୍ତି ଖୋଦ ପାର୍ଟି ସୁପ୍ରିମୋ। ସେଇଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରିଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଉ ଏଭଳି ନେତାଙ୍କୁ ଦଳ କୌଣସି ସହଯୋଗ କରିବନି ବୋଲି ସିଧା ସିଧା ବତାଇ ଦେଇଛନ୍ତି। ଆସନ୍ତୁ ଦେଖିବା କାଲିଠୁ ଆଜି ପର୍ଯ୍ୟନ୍ତ କ'ଣ ରହିଛି ପୂରା ଘଟଣା। କଣ ପାଇଁ ଚର୍ଚ୍ଚା, କଣ ପାଇଁ ଏ ହୋହାଲ୍ଲା, ବୁଝି ହେଉନି ନା? ଆମେ କହୁଛୁ ଏ ଜଣେ ମନ୍ତ୍ରୀ ପୁଣି ମହିଳା ବିକାଶ ମନ୍ତ୍ରୀ ଏମିତି କାମ କରିଛନ୍ତି, ତାହା କହିବାକୁ ବି ଲାଜ ଲାଗୁଛି, ଶୁଣିବାକୁ ବି ଘୃଣା ଲାଗୁଛି। ଆସନ୍ତୁ କିଛି ଫୁଟେଜ ଦେଖିନେବା, ସବୁ ସ୍ପଷ୍ଟ ହୋଇଛି। ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଏତେ ଗିରା ହୁଆ ଆପଣ ମଧ୍ୟ ବୁଝିପାରିବେ ନାହିଁ। ଏବେ ଏବେ କ୍ୟାମେରା ସାମ୍ନାରେ ଯାହାଙ୍କୁ ଦେଖୁଥିଲେ ଏ ରୁମ୍ ଭିତରେ ବି ସେ ଅଛନ୍ତି। ହଳଦିଆ ରଙ୍ଗର କାନ୍ଥକୁ ଲାଗି ଖଟ, ପ୍ରଥମେ ହାତ ଦିଶୁଛି, ପରେ ମୁକୁଳା ଦେହରେ ଦିଶୁଛନ୍ତି ଏହି ବାବୁ। ଲାଲ ରଙ୍ଗର ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ପରେ ପରେ ଜଣେ ମହିଳା ଦିଶୁଛନ୍ତି, ତାଙ୍କ ହାତକୁ ଭିଡୁଛନ୍ତି ଏହି ବାବୁ ଜଣକ। ତାପରେ ଭିଜୁଆଲ ଖୁବ୍ ଆପତ୍ତିଜନକ, ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏ ହେଉଛନ୍ତି ସନ୍ଦୀପ କୁମାର, ଦିଲ୍ଲୀ ସରକାରଙ୍କର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ, ଯାହାଙ୍କ କଥା ଆମେ କହୁଛୁ। ମନ୍ତ୍ରୀଙ୍କର ଏହି 9 ମିନିଟ୍ର ସେକ୍ସ ସ୍କାଣ୍ଡାଲ ଭିଡିଓ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ପଲିଟିକାଲ ଲିଡରଙ୍କର ଆଉ ଏକ ଡର୍ଟି ପିକ୍ଚର ସାମ୍ନାକୁ ଆସିଛି, ପୁଣିଥରେ ନୈତିକତା ବ୍ୟାକ୍ଫୁଟ୍କୁ ଯାଇଛି। ଏବେ ଅବଶ୍ୟ ସେ ଆଉ ମନ୍ତ୍ରୀ ନାହାନ୍ତି, ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରି ଦିଆଯାଇଛି। ଆମ ଆଦମୀ ପାର୍ଟି ସରକାର କେ ଦିଲ୍ଲୀ ମେଁ ମନ୍ତ୍ରୀ ସନ୍ଦୀପ କୁମାର କେ ବାରେ ମେଁ ଏକ ଆପତ୍ତିଜନକ ସିଡି ମୁଖ୍ୟମନ୍ତ୍ରୀ ଜୀକୁ ମିଲି ଔର ଆଧା ଘଣ୍ଟେ କେ ଅନ୍ଦର ମନ୍ତ୍ରୀ ଜୀକୁ ହଟାନେ କା ନିର୍ଣ୍ଣୟ ଲେ ଲିଆ ଗୟା, ଉନକୋ ହଟା ଦିଆ ଗୟା ଉନକେ ପଦ ସେ। ମେଁ ଏକ ବାର ଫିର ସେ କହିନା ଚାହତା ହୁଁ କି ଆମ ଆଦମୀ ପାର୍ଟି ଉସୁଲୋଁ କି ପାର୍ଟି ହେ। ଭ୍ରଷ୍ଟାଚାର କୋ ଲେକେ, କରପ୍ସନ କୋ ଲେକେ, ମାନେ କରପ୍ସନ କୋ ଲେକେ, କିସି ତରହ କେ କ୍ରାଇମ କୋ ଲେକେ, କିସି ତରହ କେ କ୍ୟାରେକ୍ଟର କୋ ଲେକେ କୋଇ ବି ଦାଗ ଆମ ଆଦମୀ ପାର୍ଟି ବରଦାସ୍ତ ନହିଁ କର ସକତି। ରାଜନୀତିକୁ ଆସିବା ଆଗରୁ ସନ୍ଦୀପ ଟାଟା କନ୍ସଲ୍ଟାନ୍ସିରେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ, ବନ୍ଧୁମାନଙ୍କ ସହ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ, ପରେ ଆନ୍ନାଙ୍କ ଜନ ଆନ୍ଦୋଳନରେ ସାମିଲ ହୋଇ ଦିଲ୍ଲୀର ସୁଲତାନପୁରରୁ ଆପ୍ ଟିକେଟ୍ରେ ଜିତି କେଜରିୱାଲଙ୍କ ମିନିଷ୍ଟ୍ରିରେ ମନ୍ତ୍ରୀ ହୋଇଥିଲେ। ରିତୁ ବର୍ମାଙ୍କୁ ପ୍ରେମ ବିବାହ କରିଥିଲେ ସନ୍ଦୀପ। ମନ୍ତ୍ରୀ ସିଡି ସ୍କାଣ୍ଡାଲ ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ ଦିଲ୍ଲୀର ଆପ୍ ରାଜନୀତିକୁ ଗରମ କରି ରଖିଛି। ଦିଲ୍ଲୀ ସରକାରଙ୍କର 67 ବିଧାୟକଙ୍କ ଭିତରୁ 12 ଜେଲ୍ ଯାଇସାରିଲେଣି। ମନ୍ତ୍ରୀ ଗୋପାଳ ରାୟଙ୍କୁ ପରିବହନ ମନ୍ତ୍ରୀରୁ ବିଦା କରାଯାଇଛି। ମନ୍ତ୍ରୀ ଜିତେନ୍ଦ୍ର ତୋମାର, ମନ୍ତ୍ରୀ ଅସୀମ ଅହମ୍ମଦ ଖାନ୍ଙ୍କ ପରେ ଏବେ ସନ୍ଦୀପ କୁମାରଙ୍କୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଏକ ଚିଜ ହେ ଯୋ ଆମ ଆଦମୀ ପାର୍ଟି ଓ ଦୂସରୀ ପାର୍ଟିଓ ମେ ବିଲକୁଲ ଅଲଗ ହେ, ଓ ହେ ଅଗର ହମାରି ନଜର ମେ କୋଇ ସବୁତ ଆତା ହେ, ଠୋସ ସବୁତ ଆତା ହେ, ଉସକୋ ଛୋଡ଼ତେ ନହିଁ ହେ। उसके खिलाफ तुरंत एक्शन होता है, तुरंत का तुरंत एक्शन होता है, जो दूसरी पार्टियों में नहीं होता। हमारे को अभी तक 4 लोगों के खिलाफ कार्रवाई कर चुके हैं हम लोग। एक तरफ मुझे दुख है कि इस किस्म के लोग हमारे बीच में थे, लेकिन साथ में मुझे गर्व है कि हमने दूसरी पार्टियों की तरह उसके ऊपर पर्दा डालने की कोशिश नहीं की, उनकी गलत हरकतों पे पर्दा डालने की कोशिश नहीं की, उनको जस्टिफाई करने की कोशिश नहीं की, उनको बचाने की कोशिश नहीं की। वीडियो रा ऑथेंटिसिटी कौन परे जाना पड़ी। सेक्स स्कैंडल रही सीडी अन्य कहीं करी छी ना मंत्री निजे करी थिले एवं कहा को ब्लैकमेलिंग करबा को चाहुथिले ताहा भी जाना पड़ी परे। किंतु आमे कहिबू जहा करिछंती संदीप कुमार
କିଛି ଭଲ କରିନାହାନ୍ତି। ଭାରତୀୟ ରାଜନୀତିକୁ ଅଧିକ ମଇଳା କରିଛନ୍ତି, କଳଙ୍କିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7। ଯେତେବେଳେ ଦିଲ୍ଲୀ ସରକାରର ଜଣେ ମନ୍ତ୍ରୀଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆସିବ, ସେତେବେଳେ ରିଆକ୍ସନ ଆସିବ ହିଁ ଆସିବ। ଆଜି ବିଜେପି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ସାମ୍ନାରେ ପୂରା ମୋର୍ଚ୍ଚା ଖୋଲି ଦେଇଥିଲା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଦାବି କରିଥିଲା। ପ୍ରତିବାଦ ଆଉ ବିକ୍ଷୋଭ ଏତେ ମାତ୍ରାରେ ବଢ଼ିଥିଲା ଯେ ପୋଲିସକୁ ବିକ୍ଷୋଭକାରୀଙ୍କ ଉପରେ ପାଣି ମାଡ଼ କରିବାକୁ ପଡ଼ିଥିଲା। ଜଣେ ଲୋକ ପ୍ରତିନିଧି ପୁଣି ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ହୋଇ ଯେତେବେଳେ ମହିଳାଙ୍କ ସହ ତାଙ୍କର ଆପତ୍ତିଜନକ ଭିଡ଼ିଓ ସାମ୍ନାକୁ ଆସିବ, ସେତେବେଳେ ସଚେତନ ମହଲ ଏହାକୁ ସମାଲୋଚନା ତ ହିଁ କରିବେ। केवल उन नगीनों को पद से हटाना नहीं, उनको अपनी पार्टी से निकाले। हालत खराब हो रही है केजरीवाल के खिलाफ। अरविंद केजरीवाल जी और आम आदमी पार्टी पे इसलिए प्रश्न उठते हैं कि जिन जिन आदर्श और वादों पे वो आए थे उनके बिल्कुल विपरीत हो जाते हैं। और ये बिल्कुल जो ना, मैं इसमें नहीं हूँ। ସେକ୍ସ ସିଡିକୁ ନେଇ ସଙ୍କଟରେ ଦିଲ୍ଲୀ ସରକାର। ଦିଲ୍ଲୀ ସରକାରଙ୍କ ଉପରେ ବିରୋଧୀଙ୍କର ଷଣ୍ଢୁ ଆସି ଆକ୍ରମଣ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ଆଗରେ ବିଜେପି କରିଛି ବିକ୍ଷୋଭ। ଗତକାଲି ଆପ୍ ସରକାରର ମନ୍ତ୍ରୀ ସନ୍ଦୀପ କୁମାରଙ୍କର ସେକ୍ସ ସିଡି ପଦାକୁ ଆସିବା ପରେ ବିରୋଧୀଙ୍କ ଟାର୍ଗେଟରେ ଦିଲ୍ଲୀ ସରକାର। ଏହାକୁ ନେଇ ଆଜି ଦିଲ୍ଲୀ ବିଜେପି ନେତା ସତୀଶ ଉପାଧ୍ୟାୟଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ପ୍ରତିବାଦ କରିଛନ୍ତି ଦଳୀୟ କର୍ମୀମାନେ। ସିଧା ସିଧା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଇସ୍ତଫା ଦାବି କରିଛନ୍ତି। ବିରୋଧ ପ୍ରତିବାଦ ଏତେ ଉଗ୍ର ଥିଲା ଯେ ପୋଲିସକୁ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପାଣି ମାଡ଼ କରିବାକୁ ପଡ଼ିଥିଲା। କୁଛ ତୋ ଶରମ ଆନି ଚାହିଏ। ଭୀମରାଓ ଅମ୍ବେଦକର ଜୀ ନେ ସମ୍ବିଧାନ ବନାୟା ଥା ତୋ ଏସା ନହିଁ ସୋଚା ଥା କି ଇସ୍ ତରହ କେ ବ୍ୟଭିଚାରୀ ଲୋକ ଔର ୟେ ଦଲିତ କାର୍ଡ ଖେଲନେ କି କୋଶିଶ କରେଙ୍ଗେ। ସବାଲ ୟହାଁ ଦଲିତ କା ହେଇ ନହିଁ, ୟହାଁ ସବାଲ ହେ ମହିଳାଓଁ କେ ସାଥ ବ୍ୟଭିଚାର କା, ୟହାଁ ସବାଲ ହେ ମହିଳାଓଁ କି ଅସ୍ମତ ସେ ଖେଲନେ କା, ୟହାଁ ସବାଲ ହେ ମହିଳାଓଁ କି ଇଜ୍ଜତ ଲୁଟନେ କା। ଔର ଏକ ନହିଁ, ଦୋ ଦୋ ମହିଳାଏଁ ଉସମେ ହେ। ଅଭି ତୋ ଔର ୱୋ କହ ରହେ ହେ କି ତମାମ ମହିଳାଏଁ ହେ, ତୋ ସବାଲ ଉସକୋ ଉସକେ ସାଥ ମତ ଯୋଡିଏ। ସବ ଲୋକ ସମଝଦାର ହେ, ଥୋଡ଼ି ଶରମ କରିଏ, ଶରମ କରିଏ। ଔର କେଜରିୱାଲ ସାହେବ ଇସ୍ତଫା ଦିଅ। ବିରୋଧୀ ତ ବିରୋଧୀ, ଏବେ ସନ୍ଦୀପଙ୍କ ବିରୋଧରେ ବିଷ ଓଗାଳୁଛନ୍ତି ତାଙ୍କର ବନ୍ଧୁମାନେ। ଏମିତିରେ ସନ୍ଦୀପଙ୍କ ସହ କାମ କରୁଥିବା ତାଙ୍କର ବନ୍ଧୁ ଲୋକେନ୍ଦ୍ର ରାଣା, ଯିଏକି ନିର୍ବାଚନ ସମୟରେ ସନ୍ଦୀପଙ୍କ କ୍ୟାମ୍ପେନ୍ ମ୍ୟାନେଜର ଥିଲେ, ସେ କ'ଣ କହୁଛନ୍ତି ଶୁଣନ୍ତୁ। ଯାହା ତକ ବାତ ହେ ଉନକେ ଚରିତ୍ର କି, ତୋ ପହଲେ ଭି କଈ ବାର ଏସା ଦେଖନେ ମେ ମେରେ କୋ ଦେଖନେ କୋ ମେରେ ପାସ ଏସେ କୁଛ ପ୍ରୁଫ୍ସ ଭି ହେ, କୁଛ ସବୁତ ଭି ହେ, ଜିସକେ ଆଧାର ପେ ମେ କହ ସକତା ହୁଁ କି ମହିଳାଓଁ କା ଇନ୍ହୋନେ କଭି ଭି ଅପନି ଲାଇଫ ମେ କଭି ଭି ସମ୍ମାନ ନହିଁ କିୟା। ନିର୍ବାଚନ ଠାରୁ ମନ୍ତ୍ରୀ ହେବା ପର୍ଯ୍ୟନ୍ତ ସନ୍ଦୀପ କୁମାରଙ୍କର ପାଖେପାଖେ ରହି କାମ କରୁଥିବା କ୍ୟାମ୍ପେନ୍ ମ୍ୟାନେଜର ଲୋକେନ୍ଦ୍ର ରାଣା ମଧ୍ୟ ସନ୍ଦୀପଙ୍କର ଆଚରଣ ଠିକ୍ ନଥିବା କହୁଛନ୍ତି। ଏମିତିରେ ଜଣେ ନେତାର ଚେହେରା ଭିତରେ ଏଭଳି କୁତ୍ସିତ ମାନସିକତାକୁ ସମାଲୋଚନା କରୁଛନ୍ତି ବିରୋଧୀ ନେତା। जान बूझ कर एक महिला की फिल्म बनाई है और आपत्तिजनक फिल्म बनाई है और उसके पीछे की मंशा को ब्लैकमेल करना हो सकता है, तो ये एक तरह का अपराध है और इस अपराध के खिलाफ हम एफआईआर दर्ज करेंगे। जे पर्यंत छवि निर्मल अच्छी से पर्यंत सब ठीक ठाक, आउ जेतेबेले छवि बिगिड़ी सेतेबेले एमिति समालोचना मिलिब ही मिलिब, जहां एबे आप नेता संदीप को क्षेत्र में घटी। ସନ୍ଦୀପଙ୍କ ବିଧାନସଭା କ୍ଷେତ୍ର ସୁଲତାନପୁର ମାଜ୍ରାରେ ସାଧାରଣ ଲୋକଙ୍କର ବିରୋଧ ଦେଖିବାକୁ ମିଳିଥିଲା। ନିଜ ନେତାଙ୍କର ଏଭଳି ଆଚରଣରେ ସେମାନେ ତାତିଥିଲେ, ଆଉ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ ସହିତ ସନ୍ଦୀପଙ୍କର ଫଟୋ ଥିବା ପୋଷ୍ଟର ଚିରୁଥିଲେ। जो ये बहुत ही सेंसिटिव मंत्रालय है, महिला बाल विकास मंत्रालय, उसका मंत्री अगर सेक्स स्कैंडल में पकड़ा जाता है तो ये अपने आप में बहुत ही शर्म की बात है। उन्हीं नगीनों की हरकत से दिल्ली शर्मसार है, दिल्ली पानी पानी हो गई है उन नगीनों की हरकतों से। इसलिए केवल उन नगीनों को पद से हटाना नहीं, उन नगीनों को जिनको केजरीवाल साहब ने चुन चुनकर दिल्ली की जनता का सिरमौर बनाया था, उनको अपनी पार्टी से निकाले। और क्योंकि उन्होंने उनके चुनने में गलती हुई है, उनकी पहचान में गलती हुई है, तो केजरीवाल को कोई हक नहीं है कि वो दिल्ली की जनता के ऊपर प्रशासन करे। केजरीवाल को नैतिक आधार पर अपना इस्तीफा तुरंत देना चाहिए। ଭରସା ଭାଙ୍ଗିଛି, ସାମ୍ନାକୁ ଆସିଛି ଆକ୍ରୋଶ। ମାନେ ଆମ୍ ଆଦମୀଙ୍କର ନେତା ବନିଥିବା ସନ୍ଦୀପ କୁମାରଙ୍କର
ଏଭଳି କାରନାମା ଯୋଗୁଁ ତାଙ୍କୁ ଆଜି ସେହି ଆମ ଆଦମୀଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 7। ଦେଖିଲେ ତ ଜଣେ ମନ୍ତ୍ରୀଜୀଙ୍କ ହାଲତ, ଆମ ଦେଶର ଜଣେ ନେତାଙ୍କ କାରନାମା। ଏଥିରୁ ଏହା ବୁଝି ହେଉଛି, ଯଦି ନେତା ଏମିତି ଭ୍ରଷ୍ଟ ହେବେ ତାହେଲେ ରାଜନୀତି କେମିତି ସ୍ୱଚ୍ଛ ହୋଇପାରିବ। ବଡ଼ ଖବର ସମୟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଜଣେ ରାହୁଲ ଗାନ୍ଧୀଙ୍କର ଷ୍ଟଣ୍ଟ। ଦିଲ୍ଲୀରେ ଜଣେ ନେତାଙ୍କ ବଦନାମୀ ତାଙ୍କୁ ଚର୍ଚ୍ଚାକୁ ଆଣିଛି। ଏପଟେ ଆଉ ଜଣେ ନେତା ଚର୍ଚ୍ଚାରେ ରହିବାକୁ ବାରମ୍ବାର ନିଜର କଥା ବଦଳାଉଛନ୍ତି। ଆମେ କହୁଛୁ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ କଥା, ଯିଏ ଏବେ ଆର୍ଏସ୍ଏସ୍ ଦ୍ୱାରା କରାଯାଇଥିବା ମାନହାନୀ ମକଦ୍ଦମାର ପକ୍ଷଭୁକ୍ତ ହୋଇଛନ୍ତି ଆଉ ଆର୍ଏସ୍ଏସ୍ ବିରୋଧରେ ଦେଇଥିବା ବୟାନର ପ୍ରତ୍ୟେକ ଶବ୍ଦ ଉପରେ କାଏମ ରହିଛନ୍ତି ବୋଲି କୋର୍ଟକୁ କହିଛନ୍ତି। ଚାଲନ୍ତୁ ଦେଖିବା ରାହୁଲଙ୍କ ଉପରେ କ'ଣ ରହିଛି ଅଭିଯୋଗ। 1948ରେ ମହାତ୍ମା ଗାନ୍ଧୀଙ୍କର ହତ୍ୟା ପାଇଁ ଆର୍ଏସ୍ଏସ୍ ଦୋଷୀ। 2014ରେ ମହାରାଷ୍ଟ୍ରର ଭୀମଡ଼ିରେ ଏକ ନିର୍ବାଚନୀ ସଭା ଭାଷଣରେ ଏମିତି କିଛି କହିଥିଲେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ, ଯାହାକୁ ନେଇ ରାହୁଲଙ୍କ ବିରୋଧରେ ଭୀମଡ଼ି କୋର୍ଟରେ ମାନହାନୀ ମକଦ୍ଦମା କରିଛନ୍ତି ଆର୍ଏସ୍ଏସ୍ର ଭୀମଡ଼ି ୟୁନିଟ୍ର ସମ୍ପାଦକ ରାଜେଶ କୁଟେ। ତେବେ କିଛିଦିନ ପୂର୍ବରୁ ଏହି ପ୍ରସଙ୍ଗ ଉପରେ ରାହୁଲ ଟ୍ୱିଟ୍ କରି କହିଥିଲେ ଯେ ଗାନ୍ଧୀଙ୍କ ହତ୍ୟା ଘଟଣାରେ ସିଧା ସିଧା ଆର୍ଏସ୍ଏସ୍ ସମ୍ପୃକ୍ତ ନଥିଲେ ମଧ୍ୟ ଏହି ସଂଘ ସହ ସଂଯୁକ୍ତ ଆଉ ଏକ ସଂସ୍ଥା ଏଥିପାଇଁ ଦାୟୀ। ଆଉ ଆଜି ଯେତେବେଳେ କୋର୍ଟରେ ରାହୁଲଙ୍କର ଓକିଲ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବଲ ତଥ୍ୟ ରଖିଥିଲେ, ସେତେବେଳେ ରାହୁଲ ପୂର୍ବରୁ ଦେଇଥିବା ମନ୍ତବ୍ୟ ଉପରେ କାୟମ ଅଛନ୍ତି ବୋଲି କହିଥିଲେ। ଏଥିସହ ରାହୁଲ କୋର୍ଟରେ ଚାଲିବାକୁ ଥିବା ଟ୍ରାଏଲର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। ଏଫିଡେଭିଟ୍ ହେ ତୋ ବସ୍ ଇସ୍ ବାତ କୋ ଔର ଏକ ବାତ ସେ ଯୋଡେ କି ହମାର ବିଶ୍ୱାସ ହେ କି ମେ ଗାନ୍ଧୀ କା କୋଇ ହତ୍ୟା ମେ ଗାନ୍ଧୀଜୀ କେ ହତ୍ୟା ମେ କୋଇ ସଂଘ କା ରୋଲ ନହିଁ ହେ। ଇସ୍ ବାତ କୋ ଅଗର ଓ ଆକ୍ସେପ୍ଟ କରତେ ହେ ତୋ ହମ ୱିଡ୍ର କରନେ କୋ ତୈୟାର ଥେ, ଲେକିନ କପିଲ ସିବଲ ନେ ୟେ ବାତ ମାନି ନହିଁ। ପିଛଲେ ଦୋ ସାଲ ସେ ରାହୁଲ ଗାନ୍ଧୀ ଟ୍ରାଏଲ ଫେସ୍ କରନେ ସେ ଭାଗ ରହେ ଥେ ଔର ବାର ବାର ଉନକେ ଭୂମିକା ମେ ବଦଲାଓ ହୋ ରହା ହେ, ଇସଲିଏ ଉନକା ବିରୋଧାଭାସ ତୋ ହର ବାତ ପେ ଲଗତା ହେ। ପ୍ରଥମେ ଟାଳିବାକୁ ଚେଷ୍ଟା, ପୁଣି ବୟାନ ବଦଳେଇଲେ, ଆଉ ଏବେ ପୂର୍ବ କଥାରେ କାୟମ ଥିବା କଥା କହୁଛନ୍ତି। ଏମିତିରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଅସଲ ଉଦ୍ଦେଶ୍ୟ କ'ଣ? ଉତ୍ତର ଖୋଜିବା ବେଳକୁ ସାମ୍ନାକୁ ଆସୁଛି ଚର୍ଚ୍ଚା, ମାନେ ଚର୍ଚ୍ଚାରେ ରହିବାକୁ ବୋଧହୁଏ ଏମିତି କରୁଛନ୍ତି କଂଗ୍ରେସ ଯୁବରାଜ। ଆର୍ଏସ୍ଏସ୍ ଉପରେ ବୟାନ ଦେଇ ଅପରାଧିକ ମାନହାନୀ ମକଦ୍ଦମାରେ ଫସିଥିବା ରାହୁଲ ଗାନ୍ଧୀଙ୍କ ପାଇଁ ଏବେ କୋର୍ଟ ଟ୍ରାଏଲକୁ ଫେସ୍ କରିବା ଏକ ରକମର ସିଓର ହୋଇଯାଇଛି। ସେ ଜାଣିଛନ୍ତି ଲମ୍ବା ସମୟ ଧରି ଏହି କେସ୍ ଚାଲିବ ଆଉ ଏହାକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚାରେ ରହିବେ ସେ। ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 7। ଚର୍ଚ୍ଚାରେ ରହିବାକୁ ରାହୁଲ ଗାନ୍ଧୀଙ୍କ ଫର୍ମୁଲା ଆଗକୁ କ'ଣ ରେଜଲ୍ଟ ଦେଉଛି ତା ବି ଜଣାପଡ଼ିବ। ହେଲେ ବଡ଼ ଖବର ଏବେ ସମୟ ହୋଇଛି ଗୋଟେ ବ୍ରେକ୍ ର। ବ୍ରେକ୍ ପରେ ଦେଖିବା ଆଉ କିଛି ମନ୍ତ୍ରୀଙ୍କ କଳାକାରନାମା। ଏବେ ଫେରିବା ମୂଳ ପ୍ରସଙ୍ଗକୁ, ପଲିଟିକାଲ ଲିଡରଙ୍କ କେମିକାଲ ଲୋଚାକୁ, ସେମାନଙ୍କ ଡାଟି ପିକ୍ଚରକୁ। ନେହେରୁଙ୍କ ପାଖରୁ ଆରମ୍ଭ କରି ଏନ୍ଟି ରାମାରାଓ, ନରସିଂହ ରାଓ, ଉମର ଅବଦୁଲ୍ଲା, ଗୋପାଳ କାଣ୍ଡା, ପ୍ରଫୁଲ୍ ମହାନ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା ଆମେ ଜାଣିଛୁ। ଓଡ଼ିଶାରେ ମଧ୍ୟ ଏମିତି ଘଟଣା ଯେ ବିରଳ ସେ କଥା ଆମେ ଜୋର ଦେଇ କହିପାରିବୁନି। ପିଲୁ ବେନ୍ଙ୍କଠାରୁ ଆରମ୍ଭ କରି ଅନେକ କଥା ଘଟିଯାଇଛି ଆମ ରାଜ୍ୟରେ, କିନ୍ତୁ ଏବେ ସେକ୍ସ ସ୍କାଣ୍ଡାଲ ସିଡି ଯେଉଁଭଳି ଭାବେ ସାମ୍ନାକୁ ଆସୁଛି ତାହା ଆମ ନୈତିକତା ଉପରେ ବଡ଼ ପ୍ରଶ୍ନ ଉଠାଉଛି। ଲକ୍ଷ ଲକ୍ଷ ସାଧାରଣ ଜନତା ଆମକୁ ବିଶ୍ୱାସ କରି ଆମ ପ୍ରତିନିଧି ଭାବେ ପଠାଉଛନ୍ତି, ପ୍ରତିଦାନରେ ଆମେ କେତେ ସହଜରେ ସେମାନଙ୍କ ବିଶ୍ୱାସ ଭାଙ୍ଗୁଛୁ, ସେମାନଙ୍କ ଆସ୍ଥାକୁ ଟୁକୁରା ଟୁକୁରା କରିଦେଉଛୁ। କେବଳ ଆସ୍ଥା ବିଶ୍ୱାସ କିମ୍ବା ନୈତିକତା କଥା ନୁହେଁ, ଆମେ ନିଜେ ତ କଳଙ୍କିତ ହେଉଛେ, ଦେଶକୁ କଳଙ୍କିତ କରୁଛୁ, ସମୁଦାୟ ପଲିଟିକାଲ ସିଷ୍ଟମକୁ ମଧ୍ୟ କଳଙ୍କିତ କରୁଛୁ। ମୁଁ ଏମିତି ଜଣେ ଲୋକ, ପ୍ରତିଦିନ ମୋ ସ୍ତ୍ରୀଙ୍କର ପାଦ ଛୁଇଁ ଘରୁ ବାହାରେ, ମୁଁ ନୀତି ତୟାର କରେ, ସେହି ଆଦର୍ଶରେ ମଧ୍ୟ ଚାଲେ। ମନ୍ତ୍ରୀ ହେବାର କିଛିଦିନ ଆଗରୁ ଏମିତି କହିଥିବା ପତ୍ନୀ ପୂଜାରୀ ଏହି ସନ୍ଦୀପ କୁମାରଙ୍କର ହାଲ ଏବେ ଦେଖନ୍ତୁ, କେମିତି ଡିଫେନ୍ସ ଖେଳୁଛନ୍ତି, କେମିତି ଯାଞ୍ଚ କହି ଘଟଣାକୁ ବାହାରେ ଚାଲିଛନ୍ତି, ଓକିଲାତି ପଡ଼ିଛନ୍ତି ବୋଲି କହୁଛନ୍ତି, ତେଣୁ ଯାଞ୍ଚ ଯାଞ୍ଚ କହି ଚାଲିଛନ୍ତି। ଲେକିନ ମୈଁ କହ ରହା ହୁଁ ୟେ ଯାଞ୍ଚ କା ବିଷୟ ହୈ ଭାଇ, ଯାଞ୍ଚ କରିଏ ଆପ। ନିଜକୁ ବାଲ୍ମୀକିଙ୍କର ବଂଶଧର କହୁଛନ୍ତି, ଆମେ ଜାଣିନୁ ଏ ବାଲ୍ମୀକିଙ୍କର କେତେ ପୁରୁଷ, 114 ପୁରୁଷ କି 1098 ପୁରୁଷ, କିନ୍ତୁ ବାଲ୍ମୀକିଙ୍କର ବଂଶଧର କହୁଛନ୍ତି, ଆମ୍ବେଦକରଙ୍କର ଭକ୍ତ କହୁଛନ୍ତି, ଏକଲବ୍ୟଙ୍କର ଦାୟତ କହୁଛନ୍ତି,
ନିଜକୁ ବଞ୍ଚାଇବା ପାଇଁ ଦଳିତଙ୍କର ପାଠ ପଢ଼ାଉଛନ୍ତି, ପଢ଼ଉତ ନାହାନ୍ତି, ଦଳିତ କାର୍ଡ ଖେଳିବାକୁ ଚେଷ୍ଟା ବି କରୁଛନ୍ତି। षड्यंतर इसलिए था कि मैंने बाबा साहब की प्रतिमा अपने घर में स्थापित की ताकि अगर कोई भी आएगा तो यहां दलित आएगा। और ये षड्यंतर इसलिए है कि दलितों में भी महादलित वाल्मीकि। लेकिन मैं अपनी कौम को बताना चाहता हूं कि मैं आपके उस परिवार का सदस्य हूं जिसने माता सीता को अपने आश्रम में रखा वाल्मीकि भगवान ने, और उन पे भी लाछन लगाया गया, उन्होंने भी अग्नि परीक्षा देनी पड़ेगी। मैं तो हर परीक्षा के लिए तैयार हूं। मनीष जितेबले हताश हो पड़े, ଭ୍ରଷ୍ଟ ହୋଇପଡ଼େ, ନିଜ ନୈତିକତାକୁ ଜଳାଞ୍ଜଳି ଦେଇଦେଇଥାଏ, ସେତେବେଳେ ଏମିତି କଥା କହିଥାଏ ଯାହା କହୁଛନ୍ତି ଦିନକ ଆଗରୁ ଦିଲ୍ଲୀର ମନ୍ତ୍ରୀ ଥିବା ସନ୍ଦୀପ କୁମାର। ମୁଁ ଗରିବ, ମୁଁ ଦଳିତ, ସେଥିପାଇଁ ମୋତେ ଟାର୍ଗେଟ କରାଯାଉଛି ବୋଲି କହି ବୁଲୁଛନ୍ତି। ଏମିତି କହି ନିଜ କଲା କର୍ତ୍ତୃତ୍ୱ ଉପରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି। ଭାରତରେ ପଲିଟିକାଲ ଲିଡରଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା ଆମେ କହିବାନି, ଏ କାହାଣୀ ସରିବ ନାହିଁ। ତେବେ ମାତ୍ର କେତେଜଣ ଲିଡରଙ୍କର କଥା କହିବା, ଯେଉଁମାନଙ୍କର ସେକ୍ସ ସ୍କାଣ୍ଡାଲ ସିଡି ଦେଶର ପଲିଟିକାଲ ସିଷ୍ଟମକୁ ପୁରା ଦୋହଲାଇ ଦେଇଥିଲା। ପ୍ରଥମେ କହିବା ବିଜେପି ନେତା ରାଘବଜୀଙ୍କର କଥା। 2015ରେ ଚାକରାଣୀକୁ ଯୌନ ନିର୍ଯାତନା ଦେବାରେ ସେକ୍ସ ଭିଡ଼ିଓ ଆସିଥିଲା, ଏହା ଥିଲା ବିଜେପି ନେତା ରାଘବଜୀଙ୍କର। ପରେ ମଧ୍ୟପ୍ରଦେଶ ସରକାରଙ୍କର ଅର୍ଥମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଥିଲେ। ବିଜେପି ତାଙ୍କୁ ବରଖାସ୍ତ କରିଥିଲା ଏବଂ ଜୁଲାଇ 5ରେ ତାଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ଆସିବ କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭିଙ୍କର ନାଁ। ଅଭିଷେକ ମନୁ ସିଂଘଭିଙ୍କର ସେକ୍ସ ସ୍କାଣ୍ଡାଲ ଭିଡ଼ିଓ ଆସିଥିଲା 2012ରେ, ଆଉ ଏସିଡିକୁ ତ ଆପଣ ଭୁଲିପାରିନଥିବେ। ଏନ୍ଡି ତିୱାରୀ ତତ୍କାଳୀନ ରାଜ୍ୟପାଳ ଥିଲେ, ରାଜ୍ୟପାଳ ଥିବା କଂଗ୍ରେସ ନେତା ଏନ୍ଡି ତିୱାରୀ ମଧ୍ୟ ସେତେବେଳେ ଖୁବ୍ ଚର୍ଚ୍ଚାରେ ଥିଲେ, ଯେତେବେଳେ ରାଜଭବନରେ 3 ଜଣ ମହିଳାଙ୍କ ସହ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହା ଥିଲା 2009 ମସିହାର କଥା। ମହିପାଲ ମଦର୍ନା, ରାଜସ୍ଥାନର କ୍ଷମତାଶାଳୀ କ୍ୟାବିନେଟ୍ ମନ୍ତ୍ରୀ ମହିପାଲ ମଦର୍ନାଙ୍କର ସେକ୍ସ ସ୍କାଣ୍ଡାଲ ଭିଡ଼ିଓ ସାମ୍ନାକୁ ଆସିଥିଲା 2011ରେ। ଏହି ଭିଡ଼ିଓରେ ଜଣେ ସରକାରୀ ନର୍ସଙ୍କ ସହ ମହିପାଲଙ୍କର ଅନ୍ତରଙ୍ଗ ଦୃଶ୍ୟ ରେକର୍ଡ କରାଯାଇଥିଲା। ସେକ୍ସ ଭିଡ଼ିଓ ଯଦି ସାମ୍ନାକୁ ଆସିନାହିଁ, କିନ୍ତୁ ଆମ ରାଜ୍ୟର ନେତାମାନଙ୍କ ସମ୍ପର୍କରେ ଏମିତି କିଛି କିଛି କଥା ଶୁଣିବାକୁ ମିଳିଛି। କୋଉ ମନ୍ତ୍ରୀଙ୍କର ଏଭଳି କାମ କରିବା ନେଇ ଦଳର ମୁଖିଆ, ମୋ ଦଳର ନେତା ମର୍ଦ୍ଦ ଭଳିଆ କାମ କରିଛି ବୋଲି ଶୁଣିବାକୁ ମିଳିଛି, ତ କିଏ ନିରୋଳାରେ ଆଶ କହି ବିବାଦୀୟ ହୋଇଛନ୍ତି। କାହାର କାହାର ଏହି କାରନାମା ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି, ମାନହାନି ମାମଲା ପର୍ଯ୍ୟନ୍ତ ଯାଇଛି, ଦେଶରେ ଭ୍ରଷ୍ଟ ରାଜନେତାଙ୍କର ତାଲିକାରେ ସନ୍ଦୀପଙ୍କର ନାଁ ଯୋଡ଼ି ହୋଇଯାଇଛି। ଯେଉଁ ନୈତିକତା ଉପରେ ଭାରତୀୟ ରାଜନୀତି ବଞ୍ଚିଛି, ସନ୍ଦୀପଙ୍କ ଭଳି କିଛି ରାଜନେତା ସବୁବେଳେ ତା ଉପରେ କଳଙ୍କ ଲଗାଇ ଚାଲିଛନ୍ତି ବୋଲି ଆମେ କହିପାରିବୁ, ଯାହାକୁ କେହି କ୍ଷମା କରିବେ ନାହିଁ, କରିବା ବି ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7। ଏନ୍ଡି ତିୱାରୀ ଦେଶର ଜଣେ ବିଶିଷ୍ଟ ନେତା, ଅଭିଷେକ ମନୁ ସିଂଘଭି କଂଗ୍ରେସର ଆଉ ଜଣେ ବଡ଼ ନେତା, ସୁପ୍ରିମକୋର୍ଟର ଜଣେ ବଡ଼ ଓକିଲ ଭାବେ ତାଙ୍କର ଢେର ନାଁ ବି ରହିଛି। ଏମିତି ଆହୁରି ଅନେକ ନେତା ଦେଶର ରାଜନୀତି ପାଇଁ ଜଣେ ଜଣେ କଳଙ୍କ। ଅତୀତରେ ଓଡ଼ିଶାରେ ଏମିତି କିଛି ନେତାଙ୍କ ହରକତ ମଧ୍ୟ ସାମ୍ନାକୁ ଆସିଛି। ଅବଶ୍ୟ ଏଭଳି ଆପତ୍ତିଜନକ ଭିଡ଼ିଓ ସିଡି ସାମ୍ନାକୁ ଆସିନି, ହେଲେ ମହିଳାଙ୍କୁ ଖରାପ ଇଙ୍ଗିତ କରିବାକୁ ନେଇ ରାଜ୍ୟରେ ଢେର ଚର୍ଚ୍ଚା ହୋଇଛି। ଆହୁରି କିଛି ଘଟଣା ବି ଘଟିଛି ଯାହାକୁ ଚପେଇ ଦେବାକୁ ଚେଷ୍ଟା କରାଯାଇଛି। ଏନ୍ଡି ତିୱାରୀଙ୍କଠାରୁ ସନ୍ଦୀପ କୁମାରଙ୍କ ପର୍ଯ୍ୟନ୍ତ ଏଭଳି ନେତାଙ୍କୁ ଆମେ କ'ଣ କହିବା, ଏହା ବୋଧହୁଏ କହିପାରିବା ଯେ ଏମାନେ ସମସ୍ତେ ଭାରତୀୟ ରାଜନୀତି ପାଇଁ ଜଣେ ଜଣେ କଳଙ୍କ। ବଡ଼ ଖବରକୁ ଆଜି ଏଇଟ୍ ଶେଷ କରିବା।